ପାର୍ଟ ୱାନ୍ରେ ଯଜ୍ଞରେ ବଣ୍ଟା ହେଉଥିବା ଦହି ପାଣି ଓ ଚାଳିଶା ପାଠ ଦେଖେଇଥିଲି। ଯଜ୍ଞରେ ରୋଷେଇ ପାଇଁ କାଠ ନଖଟ ହେବାରୁ ଆମେ ତିନି ଜଣ ଚାଲୁ ଅଟୋରେ ଜାଳ ଆଣିବା ପାଇଁ। ଯଜ୍ଞରେ ଲାଗିଥିବା ବକ୍ସଟା ଖରାପ ହେଇଗଲା, ସେଥିପାଇଁ ଜାଳ ସହିତ ବକ୍ସ ବି ମଧ୍ୟ ଗୋଟେ ନେଇଗଲୁ। ରାତିରେ ଆମ ହନୁମାନଙ୍କ ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛି, ତା ସହିତ ଲାଇଟିଂଟା ମଧ୍ୟ ବଢିଆ ହେଇଛି। ଦିନରେ ଆମ ହନୁମାନଙ୍କର ଚାଳିଶା ଜପ କରାଯାଉଥିଲା। ରାତିରେ ଆମର ମା ଭଗବତୀ ଭଜନ ସନ୍ଧ୍ୟା ତରଫରୁ ଭଜନ ମଧ୍ୟ ହଉଛି ଓ ବିଭିନ୍ନ ପ୍ରକାରର ଗୀତ ବୋଲି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ଏବେ ମୁଁ ଆମ ଖନ୍ଦାଶାଳକୁ ପଳାଇଆଇଲି। ଇଏ ହେଉଛନ୍ତି ଆମ ଗାଁର ପପୁ ନନା। ସିଏ ଆଉ ତାଙ୍କ ଟିମ୍ ମିଶି ଏ ଖାଦ୍ୟ ଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ମୋ ଯଜ୍ଞରେ ଲୋକ ସବୁ ପ୍ରାୟ ଖାଇ ବସିଲେ। ଆମ ସବୁ ପିଲାମାନେ ମିଶି ଏଠି ଖାଦ୍ୟ ପରିବେଷଣ କରୁଛନ୍ତି। ଲୋକମାନେ ଖାଇସାରିବା ପରେ ଆମର ସବୁ କାଙ୍ଗାଳିଆ ପିଲାମାନେ ବସି ଖାଇଲେ। ଗଗନ ଆମର କାଙ୍ଗାଳିଆ ଭଳିଆ ପୋଟଳ ତରକାରୀ ପୁଳାଏ ଖଣ୍ଡେ ନେଇଛି। ଏବେ ଗଗନ ସବୁ ଖାଇବା ପୁରା ଦାବି ଚାଲିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖା ହବ ନେକ୍ସଟ ବ୍ଲଗରେ।